ନମସ୍କାର, ମୁଁ ଦିଗ୍ବି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣ ଯଦି ଏତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାନ୍ତୁ, କାରଣ ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁ, ତା ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ, ଭିଡ଼ିଓଟିକୁ ପ୍ରଥମେ ଦେଖିପାରିବେ। ତ ଥମ୍ବନେଲ୍ରୁ ଆପଣ ସାଧାରଣ ବୁଝି ସାରିବେଣି କେଉଁ ଉପରେ ଭିଡ଼ିଓଟି। ତ ମନୁଷ୍ୟ ତା'ର ବ୍ୟସ୍ତବହୁଳତା ଜୀବନରେ ଖାଦ୍ୟର ବହୁତ ପରିବର୍ତ୍ତନ ଆଣିଛି। ତ ଏହି କାରଣରୁ ଆମ ଦୈନନ୍ଦିନ ଖାଦ୍ୟ ତାଲିକାରେ ଜଙ୍କ ଫୁଡ଼ର ସ୍ଥାନ ବଢ଼ି ବଢ଼ି ଚାଲିଛି। ଜଙ୍କ ଫୁଡ଼୍ ଖାଇବା ଏବଂ ପ୍ରସ୍ତୁତ କରିବାରେ ଯେତେ ସହଜ ହେଲେ ବି ଏହା ଆମ ପେଟ ଏବଂ ଶରୀର ପାଇଁ ସେତିକି କ୍ଷତିକାରକ ହୋଇପାରେ। ତ ସେଥିପାଇଁ ଆମେ ଏମିତି କିଛି ଖାଦ୍ୟ ଖାଇବା ଯାହା ସହଜରେ ଜୀର୍ଣ୍ଣ ହୁଏ ଏବଂ ସହଜରେ ହଜମ ହୁଏ। ତ ଏହି ଭିଡ଼ିଓରେ ମୁଁ ଏମିତି କିଛି ଖାଦ୍ୟ କହିବି ଯାହା ଆମ ଶରୀର ପାଇଁ ଅତି ଲାଭଦାୟକ ହୋଇଥାଏ ଏବଂ କେତେକ ରୋଗ ମଧ୍ୟ ଭଲ କରିଥାଏ। ତ ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିବା। ଆପଣ ଦହିର ଫାଇଦା ବିଷୟରେ ଜାଣିଥିବେ। ଦହିରେ ଜୁଆଣି ମିଶାଇ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ଦୂର ହୁଏ। ପେଟର ସମସ୍ୟା ପାଇଁ ହଇରାଣ ହେଉଥିବା ବ୍ୟକ୍ତି ପ୍ରତିଦିନ ଖାଦ୍ୟ ଲିଷ୍ଟରେ ଦହି ମିଶାଇ ଖାଇବା ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ। ଏଥିରେ ମିଳୁଥିବା ବ୍ୟାକ୍ଟେରିଆ ପେଟ ରୋଗକୁ ଠିକ୍ କରେ। ତ କଦଳୀ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। କଦଳୀରେ ଥିବା ପାଶ୍ଚାତ୍ୟ ପରିମାଣରେ କାର୍ବୋହାଇଡ୍ରେଟ୍ ରକ୍ତ ବୃଦ୍ଧି କରିବାରେ ଏବଂ ଶକ୍ତି ବଢ଼ାଇବାରେ ସାହାଯ୍ୟ ହୋଇଥାଏ। ପେଟର ସଂକ୍ରମଣ ହେଲେ କଦଳୀ ଖାଇବାକୁ ଡକ୍ଟରମାନେ ପରାମର୍ଶ ଦେଇଥାନ୍ତି। ସବୁଜ ପନିପରିବାରେ ଲୌହର ପରିମାଣ ଅଧିକ ମିଳେ, ତ ସେଥିପାଇଁ ବଢ଼ୁଥିବା ପିଲା ଏବଂ ଗର୍ଭବତୀ ମହିଳାଙ୍କୁ ଏହାର ସେବନ କରିବା ଉଚିତ। ଏଥିରେ ସହଜରେ ହଜମ ହୋଇଯାଏ ଏବଂ ପେଟ ସଫା ରହେ। ପ୍ରତିଦିନ ଗୋଟିଏ ସେଉ ଖାଆନ୍ତୁ ଏବଂ ଡାକ୍ତରଙ୍କ ପାଖରୁ ମୁକ୍ତି ପାଆନ୍ତୁ। ଏହା ପେଟକୁ ସମସ୍ୟାକୁ କମ୍ କରିବାରେ ସହାୟତା ହୋଇଥାଏ। ବ୍ରାଉନ୍ ରାଇସ୍ରେ ମିଳୁଥିବା ଦ୍ରବଣୀୟ ଏବଂ ଫାଇବର ରକ୍ତରେ ଏଲ୍ ଡି ଏଲ୍ କୋଲେଷ୍ଟ୍ରଲକୁ କମ୍ କରିବାରେ ସହାୟତା ହୋଇଥାଏ। ତ ଆଜିର ଏଇ ଛୋଟିଆ ଟିପ୍ସଟି ଥିଲା। ଯଦି ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।